ହାଡ଼ ଖାଇଲା ଫସଲ ବଜ୍ରକାପ୍ତା ଡିଲ୍ରେ ଫରେଷ୍ଟର ଲିଙ୍କ୍ ଜଣେ ଫରେଷ୍ଟର ବଜ୍ରକାପ୍ତା ଡିଲ୍ ବେଳେ ପଡ଼ିଛନ୍ତି ପୋଲିସ ଆବଡ଼ରେ କପ୍ତିପଦା ପୋଲିସ ଚଢାଉ କରି ବଜ୍ରକାପ୍ତା ବେପାରର ପର୍ଦ୍ଦାଫାଶ କରିଛି ଆଉ ବଜ୍ରକାପ୍ତା ବେପାରରେ ରହିଛି ବନ ବିଭାଗ ଲିଙ୍କ ଗତକାଲି ସନ୍ଧ୍ୟାରେ କପ୍ତିପଦା ପୋଲିସ ବଡ଼ଝାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲା ସେହି ସମୟରେ ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ଚାଲିଥିଲା ପୋଲିସ ସେହି ସମୟରେ ଛଅ ଜଣଙ୍କୁ ଅଟକାଇବା ସହିତ ଏକ ବସ୍ତା ଭିତରେ ବଜ୍ରକାପ୍ତା ରହିଥିବା ଜାଣିବାକୁ ପାଇଥିଲା ପୋଲିସ ବଜ୍ରକାପ୍ତାକୁ ଜବତ କରିବା ସହିତ ଛଅ ଜଣଙ୍କୁ ଗିରଫ କରିଛି ଗିରଫ ଛଅ ଜଣଙ୍କ ମଧ୍ୟରେ ଜଣେ ଫରେଷ୍ଟର ରହିଛନ୍ତି ଗିରଫ ଫରେଷ୍ଟର ହେଲେ ଅଯୋଧ୍ୟା ବନାଞ୍ଚଳର ଫରେଷ୍ଟର ରାମଚନ୍ଦ୍ର ମାରାଣ୍ଡି ପାଞ୍ଚ ଲକ୍ଷ ଟଙ୍କାରେ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ପୋଲିସ ଏହି ଚଢ଼ାଉ କରିଥିଲା ତେବେ ଅଖାବସ୍ତା ମଧ୍ୟରେ ବଜ୍ରକାପ୍ତାର ସମ୍ପୂର୍ଣ୍ଣ ଖୋଳପା ରହିଥିବା ବେଳେ ବଜ୍ରକାପ୍ତାର ମାଂସ ନାହିଁ ଜବତ ଖୋଳପାରୁ ବଜ୍ରକାପ୍ତାଟି ତିନିରୁ ଚାରି ବର୍ଷର ହୋଇଥିବା ବେଳେ ଜବତ ଖୋଳପାର ଓଜନ ଦୁଇ କିଲୋ ଶହେ ପଇଁତିରିଶ ଗ୍ରାମ ହେବ ପୋଲିସ ଏ ଘଟଣାକୁ କପ୍ତିପଦା ବନାଞ୍ଚଳକୁ ହସ୍ତାନ୍ତର କରିଛି ଏ ବଜ୍ରକାପ୍ତା କେଉଁଠୁ ଆସିଲା ଏବଂ ଗିରଫ ଫରେଷ୍ଟର ନା ଅନ୍ୟ କେଉଁ ବନ କର୍ମଚାରୀ ଏ ଘଟଣାରେ ଜଡ଼ିତ ତା'ର ଖୋଳତାଡ଼ କରୁଛି ପୋଲିସ ଏ ଜଣରେ ପୋଲିସ ଦୁଇଟି ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରିଛି ଏଥିସହିତ ଏହି ବଜ୍ରକାପ୍ତାକୁ ଶିକାର କିଏ କରିଛି ତାର ଖୋଳତାଡ଼ କରୁଛି ପୋଲିସ ଏବଂ ପୋଲିସ ସମ୍ପୃକ୍ତ ଫରେଷ୍ଟରଙ୍କର ଆଇକାର୍ଡ଼ ଜବତ କରିବା ସହିତ ଛଅଟି ମୋବାଇଲ ମଧ୍ୟ ଜବତ ହୋଇଛି